नमस्कार जुहार इ चैनल रो थर्ड ब्लॉग के आपन मानकु फेर थरे स्वागत। आज गुटे ट्रैवल ब्लॉग हेबा। आज सकाले मुई गुटे पोल करितली अमर कम्युनिटी पोस्ट ओडिया चैनल रे जे केंदा ब्लॉग चाहुचन गुटे ट्रैवल ब्लॉग सडा मे संबलपुरी रे करमी कि ओडिया रे करमी कि बहुत दुहीटा करमी बले दुहीटा तिरे टिके बेसी वोट मिली जे हतले कि दुहीतिरर ब्लॉग हेबा। जेन माने संबलपुरी पसंद करुचन संबलपुरी ब्लॉग देखबे, जेन मानकु ओडिया पसंद से माने ओडिया देखबे। तो आमे जेंदा कि आपन माने जानिचन मुई बरगढ़ रो है आउ बरगढ़ रो आमे हते जाउछन तुरुंगा कृष्णदेवी मंदिर जेंडा गुटे पिकनिक स्पॉट है आपण माने जानिथिबे आ जाइथिबे भी बहुत जन भाबलीथिले गुटे ब्लॉग कर देसी। आज शनिवार है मांकर दर्शन करिके आसमा। तो चालुन ई आपण लास्ट ब्लॉग के भी संबलपुर ब्लॉग जदि ना देखि मले देखु न जेन माने एन्जॉय करले इतकी लाइक देले इतकी व्यूज मिली से बहुत बहुत थैंक यू। संबलपुरी साड़ी वाला ब्लॉग भी समस्त पसंद करले। तो आज थर्ड ब्लॉग है मुटी के डिस्टेंस रे ब्लॉग माने बनौ छे। ट्रैवल ब्लॉग टिके पॉसिबल ना हुए सब बले आपण माने जानि छन। तो देखुन ब्लॉग स्टार्ट करबार अगर गुडे लाइक करि देबे, लाइक करबाटा पूरा फ्री है। सब्सक्राइब करबे, सब्सक्राइब करबा थी भी पैसा नाय पड़े। बहुत जन मोर नानी बहन माने अछन जेन माने कहसन जे सब्सक्राइब टिके असुविधा है से हमें नाय जानि पारु बले घरे कहा के भी देखा घर लोक को बतई देवे अपन निश्चय सब्सक्राइब करबे, सब्सक्राइबर हमर बढ़बे फैमिली बढ़वा। तो चलुन ब्लॉग टा स्टार्ट करमा। यहाँती देखुन डेढ़ बाजी छे आउ देखुन इटा आम भटली छक पहुँची जिमु। भटली छक रु मंदिरटा केते दूर मैं आपको बतामी, किंतु तार आगर मुझे आपको कही रखमी जे ये भिडियोटा बहुत पुर्णाटा मुझे आगर सुट कर रखी थी। मोर देह टे भल ना थी, ज्वर होता है लगे मुझे एडिटिंग करना पार्थी आवाज रु आप नोटिस करुवे आवाज जब भल ना बोले प्लीज क्षमा करेंगे। तो देखुन इटा भटली छक आम क्रस होकरी जाऊ आमर घर नु तुरुंगा वैष्णोदेवी मंदिरटा 9 किलोमीटर पड़वा। आपन भटली छक रु आप देखुन जे केनाले आप जीवे सीधा सीधा इटा आप देखी पारुथिबे विशाल मेगाबाड़ा क्रॉस करुछु। आप सीधा हल्दीपाली छक क्रॉस हेकरी आमर जन सहला रोड रे जीवे आउ तापरे सेनो आके केते टाइम काणा पड़वा मैं आपको बतातेल जेमी। तो भिडियोटा के ध्यान से देखबे आउ परिश्रम रा फल लगी गोटे लाइक करवार के बिल्कुल भी भिडियोटा ना भूलबे। मैं सब बेले आपण मन को मने पकाई देसी। पहुँची गलु तुरुंगा सया क्रस करके आसलु सबू तो देखे ना हुए भिडियो इहादे ई भिडटा मुझे रिवर्स आपको देखे आसला बेले पूरा देखामी आप टर्न करेंगे केनाडु जीवे। यहाँ देखुदे बोर्ड लगी माँ वैष्णोदेवी मंदिर 1 किलोमीटर बोलिकी। तो आम यहाँ भितर के जी वैष्णोदेवी मंदिर आउ 1 किलोमीटर आमको पहुँचवा लगे 10 मिनिट लग्ला। आपन जदि बैक आसपे बोले 15 रु 20 मिनिट लग्वा ट्राफिक उपरे डिपेंड करूचे।
सीधा सीधा जीमा रोड एतक भी भल नाइन एतक स्मूथ रोड नाइन किंतु चली जीबा सुनसान रास्ताटा देखुथे यादे डेड उपरे हलान बेले कॉलेज छुट्टी टाइम टा छुआ मैंने जाऊँ देखुन हे दूर मंदिर दिशुचे टिके बागे आपण मानको दिशुथबा दुईटा रास्ता थिला गोटे सीधा रास्ता गोटे राइट साइड रास्ता थिला तो आम दुईजन को भेटलु से पचारूँ केन आड़ गाड़ी जाई हेबा बोल तो से बाट कढ़ आम पछा पछे जाऊ दूर देखु आपन को गेटा दिशुवा आउे पहाड़ उपर मंदिर भी दिशुवा आपण मैं देखो ये गेट रहीकर आम एंटर करमा राइट साइड के जाकर आपने देखिथे भिडे मुझे यहाँ भिडियोटा बिल्कुल पूरा स्लो ही सुट करुचे आपने जापरि बोली पहाड़ उपर मंदिरटा के सुंदर दिशुचे और लोकेशन टा आपन देखुन गोटे पिकनिक स्पॉट बागिर हेचे कि नाही कौन आ पिकनिक करवा लागिन के बहुत स्कूल रो आयसन इवन मुई भी स्कूल रे जेते बेला पढौथले मुई भी आइछे बहुत तर इटा से गेट है जिन तरह के अपन बाइक रे आसले इनके जिबे न दु तीनटा दुकान बागीटा से देखि परबे इन अपन पार्किंग करिकरि सीढ़ी चढ़ी ऊपर के जिबे आमे किंतु सीढ़ी आड़ ना जाऊ आमे गाड़ीटा निकरि डायरेक्ट से आड़ जेमु हेतिर लगी आमे यहा दे राइट साइड रो काटि करि जेमु आ देखते जाऊ जे केन आड़ आराम से इजिली गाड़ी भी चढ़ाई पारबे सीढ़ी बहुत जन को चढ़वार लगी असुविधा भी ऐसी आउ एक्चुअली आमे टिके हरबर भी अछु मंदिरटा बंद नै हे जाऊ बोलिकरि हेतिर लगी सीढ़ी ना चढ़ून आउ सियाड़ डायरेक्ट नहींक्र जिमु देखुन एंता जंगल भितर भितर जिमा आ बहुत जन को जंगल देखा डर लग्सी किंतु मांकर कृपारू जगाटा बहुत सेफ है आ बहुत सुंदर बहुत शांति लगुच जगार आपन आसिक आराम से घंटा घंटा बसई पारे इन देखुन पार्क टाइप रिछ गोटे हो तो अटकी सुट कर पारि ये भितर भितर हो आम जिमा देखिपे मुझ सनरूप के आसी जाइए आउ सनरूप रू ही सुट करचे ताकि आपण मन को भल दिस व्यू जानपरबे चलो आके आके देखमा कि केन्दा केन्दा होचे आउ केते सुंदर मंदिर हिचे माँ वैष्णोदेवी मंदिर जीवार आगर इटा गोटे लेफ्ट साइड रे मंदिर पड़ला ये उपरे पहाड़ उपरे ही एका देखुन इटा अंडर कंस्ट्रक्शन अच्छे बेले आम भावल टे अटकी जाओ पचरों क्या मंदिर होचे तो इटा मे हजबैंड के डाकुचा तुम्हें भी उतर बोलिकी आमा यहाँ पचरामा इन क्या मंदिर हो देखीदमा जो हाँ बोले तो यहाँ भी बना चलीचे यहाँ गोटे तिरुपति मंदिर है आम वर्कर मानक पचारूँ आ गए असुविधा लाइन जी मैंने ओडिया ना बुझुते इन्हें सब तेलुगु आम ओडिया पचारे हिंदी चलवा बोली कहले तो कहले जेटा तिरुपति मंदिर होचे बोलिकी देखमा यहाँ भी प्रतिष्ठा होगा पर इनके भी बुले आसमा मंदिर आसी जाइ किंतु जेहेतु एक बाजलान मंदिरटा बंद अच्छे आ शनिवार समस्ते रेस्ट भी करते खरा भी ये पड़ूचे
ବେଲେ ଖାଲି ଏମିତି ଆପଣମାନଙ୍କୁ ବୁଲାବାର୍ ଲାଗି ହିଁ ଆସିଥିଲୁ। ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକି ଗୋଟେ ଟ୍ରାଭେଲ୍ ବ୍ଲଗ୍ ଏଇଟା ହେଉଛେ। ଦେଖୁନ୍ ଏଇଟା ହେଉଛେ ସେ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛେ ମାଆଙ୍କର ମନ୍ଦିର। ଆଉ ବନ୍ଦ ଅଛି, ଏଇଟା 1 ବାଜିଲାନ 1:30 ବାଜିଲାନ, ତ ସେଥିଲାଗି ବନ୍ଦ ଅଛି। ଦର୍ଶନ ଆପଣମାନଙ୍କୁ ନାଇଁ କରେଇପାରେ ଆଜି, ଆଉ ଦିନେ ଯଦି କେବେ ସୁବିଧା ହେବା, ମାଆଙ୍କର ଯଦି ଇଚ୍ଛା ହେବା ବୋଲେ ମୁଇଁ ନିଶ୍ଚୟ ଦର୍ଶନ କରାମି। ଆଉ ଦେଖିଲେ ଆପଣମାନେ କେନ୍ତା ଆମେ ସେ ସାଇଡ଼୍ରୁ ଆସିଲୁ, ମାନେ ଆମେମାନେ ହେ ସାଇଡ଼୍ରୁ ଆସିଲୁ, ଜଣେ ଆଡ଼କୁ ଗାଡ଼ି ଆସିଲା ପରେ ଯାଇକରି ସେନ ଅଟକିଛେ। ଆଉ ଯେନ୍ ସିଡ଼ିର ରାସ୍ତାଟା ଅଛି ଇଆଡ଼ୁ ଅଛେ, ଚାଲୁନ୍ ଦେଖିଜମା ସିଡ଼ିର ରାସ୍ତା କେନ ଅଛେ। ତ ଦେଖୁନ୍ ଇଟା ହେନୁ ହେଉଛେ ମାଆଙ୍କର ମନ୍ଦିର, ମାଆ ହେନୁ ପୂଜା ପାଉଛନ୍। ଇ ସିଡ଼ିରୁ ହେଇକରି ଆପଣମାନେ ଇ ସିଡ଼ିରୁ ଚଢ଼ିକରି ଆପଣ ଆସିପାରିବେ, ଯଦି ବାଇକ୍ରେ କି ଚାଲି ଚାଲି ଯଦି ଆପଣ ଆସୁଛନ୍ ଆଖପାଖ, ବାଇକ୍ ତଳେ ପାର୍କିଂ କରିକି ଆସିପାରିବେ। ଆଉ ଆମେ ତ ଗାଡ଼ିରେ ଆସିଲୁ ବୋଲି ହେନୁ ସୁବିଧା ହେବା ବୋଲି ପାର୍କିଂ କଲୁ। ସିଡ଼ି ବହୁତ ଲମ୍ବା ଅଛି, ଆଗେ ଦେଖନ୍ ସିଆଡ଼େ ଇଆଡ଼େ ଇଆଡ଼ୁ ଆରାମସେ ଚାଲିକି ଆସିପାରିବେ। ବହୁତ ସୁନ୍ଦର ସ୍ପେସ୍ ହେଇଛି, ଆଉ କେତେ ସୁନ୍ଦର ଶୂନଶାନ ଜାଗା ହେଇଛି ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଇଆଡ଼େ ଦେଖୁନ୍ ପିଇବାର ପାଣିର ସବୁଆଡ଼େ ସୁବିଧା ହେଇଛେ। ଆଉ ଟିକେ ହାଡ଼େ ଯାଇକିରି ଦେଖମା, ଇନୁ ବି ଗୋଟେ ଛୋଟ ମନ୍ଦିର ଅଛନ୍। ଆପଣ ଠିଆ ହେବେ ବେଲେ ପୁରା ତଲକେ ତ ପୁରା ଦିଶୁଛେ ସବୁ, ଏଇଟା ପାହାଡ଼ ଉପରେ, ପାହାଡ଼ ଉପରେ ମାଆ ପୂଜା ପାଉଛନ୍। ଆଉ ମାଆ ବୈଷ୍ଣୋଦେବୀ ବରଗଡ଼ ଡିଷ୍ଟ୍ରିକ୍ଟରେ ବୋଧହୁଏ ବୈଷ୍ଣୋଦେବୀ ମନ୍ଦିର ନା ଥାଇ, ଆଉ ଇ ଜାଗାରେ ହେଇଛେ। ବହୁତ ଭକ୍ତ ଆସନ୍, ସଣ୍ଡେ ତ ବହୁତ ଭିଡ଼ ଥିସି, ଆଜି ସଟରଡ଼େ ହେ ଆଉ ୱାର୍କିଂ ଡେ ହେଥିଲେ ବୋଲି ଖାଲି ଖାଲି ଅଛି, କିନ୍ତୁ ସଣ୍ଡେ ଆପଣ ଯେତେବେଳେ ବି ଆସିବେ ମନ୍ଦିର ବହୁତ ଭିଡ଼ ଥିସି। ଆଉ ମେନ୍ ଇହାରେ ଟିକେ ହେତ୍କି ବି ଖରା ନା ହେବା, ତାହେଲେ ସନ୍ଧ୍ୟା ଟାଇମ୍ ସରି ଦିନିଆ ଟିକେ ଟାଇପ୍ର ହେଇଛେ ବୋଲେ ପିକନିକ୍ କରିବା ଲାଗି ବହୁତ ଲୋକ ଆସନ୍। ଇହାଦେ ବି ଯଦି ଆମେ ତଲକେ ଯିମା ବେଲେ ବହୁତ ପିକନିକ୍ କରୁ ବି ଥିବେ, କିନ୍ତୁ ଆମେ ଏଇ ସିଡ଼ି ଆଡ଼ୁ ନାଇଁ ଯାଉ ଆଜି। ଚାଲୁନ୍ ହାଡ଼େ ଟିକେ ଦେଖମା ମାଆଙ୍କର ମନ୍ଦିର କେନ୍ତା ହେଇଛେ। ତ ଦେଖୁନ୍ ମନ୍ଦିର ତ ବନ୍ଦ ଅଛେ, ମୁଁ ଯେନ୍ତାକି ଆପଣଙ୍କୁ କହିଲି ମାଆଙ୍କର ଦର୍ଶନ ହେଇ ନା ପାର୍ଲା, ତଥାପି ଯେହେତୁ ଆପଣମାନଙ୍କ ଏତେ ଦୂରକେ ମୁଇଁ ନେଇକି ଆସିଛେ ଆପଣଙ୍କ ଲାଗି, ଦେଖୁନ୍ ସାଇଡ଼୍ରେ ମାଆଙ୍କର ଫଟୋଟା ମୁଇଁ ଲଗେଇ ଦେଉଛେ, ମାଆଙ୍କୁ ଦର୍ଶନ କରୁନ୍। ଏଇଟା ହେଉଛନ୍ ଆମର ବରଗଡ଼ର ମାଆ ବୈଷ୍ଣୋଦେବୀ, ତାଙ୍କର ସୁନ୍ଦର ସୌମ୍ୟ ମୂର୍ତ୍ତି ମାଆଙ୍କର, ବହୁତ ସୁନ୍ଦର, ଆପଣମାନେ ଦର୍ଶନ କରୁନ୍ ମାଆଙ୍କର। କହୁଛନ୍ ପୂଜାରୀ ମାନେ କି 3:30 ଖୁଲ୍ବା, ଆଉ ଲେଟ୍ ହେଇଯିବା ତ ହେଲେ ଘରକେ ଯିମା, ହଜବେଣ୍ଡ ବି ଯିବେ ବାହାରକେ ଟିକେ, ତ ଆଉ ଲେଟ୍ ହେଇଯିବା, ଆଉ ସୁଟ୍ କରି ନାପାରେ କି ନୁ ରହିବି ନା ପାରେ। ଆଉ ଦିନେ ଆସ୍ମି ମାଆଙ୍କର ଦର୍ଶନ କରିବା ଲାଗି ମୁଁ ମଡ଼ିଆ ମାରିକିରି ଯାଉଛେ। ମାଆ ବୈଷ୍ଣୋଦେବୀ ଆପଣମାନଙ୍କୁ ଭଲସେ ରଖିଥାଉନ୍, ହେଟା ମାଆଙ୍କର ଆଗରେ ମୁଁ ପ୍ରାର୍ଥନା କରିମି। ତ ଚାଲୁନ୍ ଇହାଦେ ଘରକେ ଯିମା, ଆଗକେ କାଣା ପ୍ଲାନ୍ ଅଛେ ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ କହିମି।
ଦେଖୁନ୍ ଲୋକେସନ୍ ଆପଣ ଏନ୍ତା କରି ଚିହ୍ନିବେ, ଇନୁ ଦେଖୁନ୍ ଏଇଟା ବୋର୍ଡ଼ ଲାଗିଛି, ଏଇଟା ଆପଣ ଆଇଲା ବେଲେ ରାଇଟ୍ ସାଇଡ଼୍ରୁ ପଡ଼୍ବା ବରଗଡ଼ରୁ ଆସିଲା ବେଲେ, ଆଉ ସାମ୍ନାରେ ଗୋଟେ ପ୍ଲାଣ୍ଟ ଅଛେ, ଫ୍ୟାକ୍ଟ୍ରି ଗୋଟେ କାଣା ଅଛେ ଦେଖୁନ୍, ଏଇଟା ତମେ ନାଇଁ ଜାନି, ଏତାର ସାମ୍ନା ରାସ୍ତାଟା ପରେ ଜାଣିପାରିବେ ବରଗସ୍କେ ଆପଣ ଧ୍ୟାନ ଦେବେ, ହେଇ ସାମ୍ନାରେ ହିଁ ଯେ ରାସ୍ତା ଅଛେ ସିଆଡ଼େ ଆମକୁ କାଟିବାର ଅଛେ ବୋଲିକିରି। ତ ଚାଲୁନି ହଁ ଦେ ଘରକେ ଯିମା, ଲେଟ୍ ହେଇଗଲାନ ବହୁତ, ମୁଇଁ ବାର ବାର ଭିଡ଼ିଓରେ 2 ବାଜିଲାନ ବୋଲଛେ, ଲେକିନ୍ 2 ଉପରେ ହେଇଯାଇଛେ ଭିଡ଼ିଓରେ ବୁଲାବୁଲି କରୁନ୍ କରୁନ୍। ଆପଣମାନେ ଦେଖିଥିବେ ଦର୍ଶନ ନାଇଁ ପାରିଲା, ମୋର ହଜବେଣ୍ଡ ଚୁପଚାପ ସାଇଡ଼୍ରେ ବସିଥିଲେ। ଘରକେ ଯାଇକିରି ମୁଇଁ ଫେର୍ ବାକି ରୁଟିନ୍ କଥା ସେୟାର କରମି। ବାହାରିଲା ବେଲକେ ଟିକେ ଲେଟ୍ ହେଲା, ଆକ୍ଚୁଆଲି ଆମେ ଭାବିଥିଲୁ ଯେ ଲେଟ୍ରେ ଟିକେ ଗଲେ ଖାଲି ଖାଲି ଥିବେ ସୁଟ୍ କରିହେବା, କିନ୍ତୁ ମନ୍ଦିରଟା ହିଁ ବନ୍ଦ ହେଇଯାଇଥିଲା। ମୋତେ ଆଉ ଟିକେ ଇନଫର୍ମେସନ୍ ନେବାର ଥିଲା ଆସବାର ଆଗରୁ ଦର୍ଶନ କରିବାର ଲାଗି, କିଛି କଥା ନାହିଁ, ଆଉ ଦିନେ ନିଶ୍ଚୟ ଆପଣଙ୍କୁ ନେଇକରି ଯିମି ମନ୍ଦିରକେ ମାଆଙ୍କୁ ଦର୍ଶନ କରାବାର ଲାଗି। ଆଉ ଏହାଦେ ମୁଇଁ ଖାଇବାରଟା ବି ଅର୍ଡ଼ର ଦେଇଦେଇଛେ, ଲଞ୍ଚ ଆସିଯିବା, କାହିଁକି ଯାଇକରି ରାନ୍ଧି ନା ହୁଏ, ତାପରେ ଫେର୍ ଖାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଖାନାର ପ୍ଲାନ୍ ଟିକେ କ୍ୟାନ୍ସଲ୍ ହେଇଛେ, ଟିକେ ଡିଲେ ହେଇଛେ, କାହିଁକିନା ଯେ କି ଯେନ୍ ଜାଗାର ଖାନାଟା ଅର୍ଡ଼ର କରିବାର ଥିଲା ସେଟା ଟିକେ ନାଇଁ ହେଇପାରେ ବୋଲି କହିଲା ବେଲେ, ଆଉ 2-4 ଥର ଆମକୁ ଅଲଗାଟା ଖୋଜବାର ପଡ଼ିଲା, ତ ସେ ନେଇକିରି ଆସିବାରେ ଲେଟ୍ ହେବା, 3:30 ହେବା, ହେତାର ଭିତରେ ଆମେ ଟିକେ ଛୋଟ ମୋଟ ସପିଂ କରିନେମୁ। ଏଇଟା କିଛି ବେକରୀ ଜିନିଷ ମାନେ ସବୁ ସରିଯାଇଥିଲା, ଯେନ୍ଟା ମିକ୍ସଚର ବିସ୍କୁଟ ଏଇଟା ସବୁ ସରିଯାଇଥିଲା, ଘାଟିଆ ଫାଟିଆଟା ସବୁ ନେଇକରି ଯିମୁ। ସୋସ୍ ବି ବହୁତ ଲାଗୁଛି, ଯେନ୍ତା କହୁଛେ ଖରା ହେଇଛେ ବଲେ, ହେଥିଲାଗି ଯାହା ହେବା ସବୁ ନେଇକରି ଯିମୁ ଇନୁ, ଆଉ ଘରେ ଟିକେ ରେଷ୍ଟ କଲାପରେ ସେ ଆସିଯାଇଥିବା। ଆମର ହଜବେଣ୍ଡ କହୁଛନ୍ ମୁଇଁ ଭାବୁଥିଲି ଯେ କିଛି ମିଠା ନେଇକରି ଯିବାର ଲାଗି, କିନ୍ତୁ ସେ ଘରେ ବନଲା ମିଠା କିଛି ଖାମି ବୋଲୁଛନ୍, ତ ଯାଇକିରି କିଛି ଗୋଟେ ମିଠା ଜିନିଷ ବନାମି। ତ ଆଜିର ଯେନ୍ ବୈଷ୍ଣୋଦେବୀ ମନ୍ଦିର ଦର୍ଶନର ଭିଡ଼ିଓଟା ଏତିକିରେ ସରିଗଲାନ, ଇନୁ ଆଡ଼କେ ମୁଇଁ ଟିକେ ରୁଟିନ୍ ସେୟାର କରମି ଆଜିରଟା। ଯଦି ଖାଲି ଆପଣ ଦର୍ଶନ କରିବାର ଯଦି ଚାହୁଁଥିଲେ ବେଲେ ଆପଣ ଏତିକି ଦୂର ଭିଡ଼ିଓଟାକେ ବନ୍ଦ କରିଦେଉନ, ରୁଟିନ୍ ଯଦି ଦେଖିବାର ଚାହୁଁଛନ୍ ବେଲେ ଆଖିରେ। ଦେଖୁନ୍ ଦେଖୁନ୍ ଘରକେ ଆସିକିରି ମୁଇଁ ଫ୍ରେଶ୍ ହେଇକରି ଇନୁ ଗୋଟେ କଢ଼େଇ ଗରମ କରିଛେ, ଘି ଗରମ କରି ତେଜପତ୍ର ପକାଲି, ଆଉ ଏଇଟା ଗାଜର ମୁଇଁ କୁରିକିରି କାଲି ରାତିରୁ ରଖିଦେଇଥିଲି, ଏଇଟାକେ ମୁଇଁ ଗାଜର ହଲୁଆ ବନାମି। ମୋତେ ସୋର୍ ନା ଥିଲା କି ମୁଇଁ ଗାଜର କୁରିକି ରଖିଦେଇଛେ, କାହିଁଲେ ଗୋଟା ଗାଜର ରଖିଲେ ଫ୍ରିଜ୍ରେ ରହିଯାଏସି ଆଉ ବାସି ହେଇଯାଏସି, ବେଲେ ଜଲ୍ଦି ଫଟାଫଟ୍ ବନେଇ ହେବା ବୋଲି କୁରିକିରି ବସି ବସି କୁର୍ ଦେଇଥିଲି। ତ ଏଇଟା ଭାଜିଦେମି ଘିରେ ଆଉ ଗାଜର ହଲୁଆ ବନେଇଦେମି। ସିଜନ୍ ସରି ଆସିଲାନ, ଗାଜର ହଲୁଆ ଆଉ 2-4 ଥର ଖାଇଦେଲେ ହେଇଯିବା, ମିଳୁଛେ ତା ଲାଲ ଲାଲ ଗାଜର, ଖରା ମାସ ଟିକେ ହେଲେ ଅରେଞ୍ଜ କଲର୍ ଗାଜର ବେଲ୍ସି, ଯେନ୍ଟାକି ଏତିକି ଟେଷ୍ଟ ନାଇଁ ଲାଗେ, ଏନ୍ତା ଲାଲ ଗାଜରଟା ମିଠା ଲାଗ୍ସି। ତ ଏଇଟା ମୁଇଁ ଗାଜର ହଲୁଆ ହଜବେଣ୍ଡ ଲାଗି ବନେଇ ଦେଉଛେ, ଘରେ ବନାଲା ମିଠା କିଛି ଖାମି ବୋଲି ସେ କହିଥିଲେ। ଦେଖୁନ୍ କଲର୍ ଚେଞ୍ଜ ହେଇ ଆସିଲାନ, ଆଉ ସିଆଡ଼େ ଆମର ଖାନା ବି ଆସିଗଲାନ, ମୁଇଁ ମାଇକ୍ରୋୱେଭ୍ରେ ଖାନା ଗରମ କରିଦେଉଛେ, ଆଉ ଇଆଡ଼େ କ୍ଷମା କରିବି ମୋର ଆବାଜଟା ବସିଯାଉଛେ। ଇଆଡ଼େ ଏଇଟା ଟିକେ ଭାଜି ହେଇଗଲା ପରେ ମୁଇଁ ଟିକେ ବନ୍ଦ କରିଦେମି, ମାନେ ସ୍ଲୋ ଓ କମ୍ ଫ୍ଲେମ୍ କରିଦେମି, ଆଉ ସିଆଡ଼େ ମୁଇଁ ଖାଇବାରଟା ବି ଦେଇଦେମି, ଆଉ ମୁଇଁ ବି ଖାଇଦେମି। ତାପରେ ଏଇଟା ବି ହେଇଯାଇଥିବା ନା, ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ଖାଇବେ ହଜବେଣ୍ଡ, ଟିକେ ମିଠା ଜିନିଷଟା ଟିକେ ଫ୍ରିଜ୍ରେ ରଖିଲା ପରେ ପସନ୍ଦ କରସନ୍, ବେଶୀ ଥଣ୍ଡା ନେଇକି ବେଶୀ ଗରମ ନାଇଁ ହେଇଥିବା ଏନ୍ତା ଖାଇବେ। ତ ଏଇଟା ଏଇଟା ହଉଥାଉ ଏନ୍ତା ମିଡ଼ିୟମ୍ ଫ୍ଲେମ୍ରେ, ମୁଁ ଯାଉଛେ ଖାଇକରି ଆସମି। ଅଧା କେଜି ପାଖାପାଖି ଗାଜର ଥି ମୁଇଁ କେଜେ ଗୁରସ୍ ଦେସି, 2 ପ୍ୟାକେଟ୍ ଅମ୍ଫେଡ଼ ଗୁରସ୍ ଦେମି, ଆଉ ଚିନି ବି ହିସାବରେ ପକଉଛେ, ଟିକେ ଇଲାଚି କାଜୁ ଏସବୁ ଦେଇକିରି କଲେ ଭଲ ଲାଗ୍ସି। ଆଜି ତ ଇଲାଚି ନାନ କାଜୁ ବି ନାନ, ଏଥିଲାଗି ମୁଇଁ ହେଟା କାଣା କରୁସନ୍ ଗା ଆଲମଣ୍ଡ ହେଟାକେ କାଟିକି ରଖୁଛେ, ଆଲମଣ୍ଡକେ ସମ୍ବଲପୁରରେ କାଁ ବୋଲସନ୍, ଟିକେ କମେଣ୍ଟରେ ମୋତେ ସୋର୍ କରେଇଦେବେ ତ ଟିକେ ଲେଖିଦେବେ। ତ ହେଟାକେ ଦେମି ଏଥିରେ ଭାଜିକିରି ରଖିଛେ, ଆଉ ଏଇଟା ଟିକେ ଫୁଟିଯିବା, ଚିନି ବି ଜଲ୍ଦି ପକେଇଦେଲି ବୋଲେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଥିବା, ଟିକେ ମୋଟା ହେଇ ଆସିଲା ପରେ ମୁଇଁ ଟିକେ ଓହ୍ଲାମି ନ ଯାଉଛେ, ଆମେ ଖାଇକରି ଆମି
ଖାଇକରି ଆମି ଆମି ବୋଲିକିରି ବହୁତ କଥା ଲାଗୁଛନ୍ ଦେଖୁନ୍ ଏଇଟା ଆଲମଣ୍ଡ କାଟିକିରି ରଖିଥିଲି ଏଇଟାକେ ପକାଇ ଦେଉଛେ ଭଲ ଲାଗ୍ବା ମୁହଁକେ ଟିକେ ଟେଷ୍ଟ ଲାଗ୍ବା ବାର ବାର ଟିକେ ଟିକେ ଜଗବାର ଲାଗି ପଡ଼ୁଛେ ଭାବୁଛେ କି ଖାଇ ସାରିଲା ପରେ ହେଇଥିବା କି ନାହିଁ ତା ଏଥିଲାଗି ଟିକେ ଏଇଟାକେ ଜଗିକିରି ରହିଯାଉଛେ ସମ୍ବଲପୁରୀ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ ଖାଲି ଭିଡ଼ିଓଟା ଦେଖି ଦେଇକିରି ବନ୍ଦ ନାଇଁ କରିବେ ଏଇଟା ମୋର ଅନୁରୋଧ ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟ ବହୁତ ଉତ୍ସାହିତ କରିବା ମୋତେ ଟାଇମ୍ ଟିକେ ନା ମିଳିପାରୁଥାଏ ମୋତେ ଟିକେ ନା ବାହାର କରିପାରବାର ବିହାଘର ଲାଗି ଆଉ ଦେହ ବି ଖରାପ ହୋଇଯାଇଥିଲା ଏଥିଲାଗି କେନ୍ତା ରେଗୁଲାର ରୁଟିନ୍ କାଣା ଦେଖିବାର ଚାହୁଁଛନ୍ ମୋତେ କମେଣ୍ଟ କରିକି ଟିକେ ସଜେସନ୍ ଦେବେ ଦେଖନ୍ ଖାଇ ସାରିଲା ପରେ ମୋର ଗାଜର ହାଲୁଆ ବି ଇଆଡ଼େ ରେଡ଼ି ହୋଇଗଲାନ ଏଇଟା ହଜବେଣ୍ଡ ଲାଗି ବାଢ଼ି ଦେଇଛେ ଟିକେ ଲାଗି ଏତିକି ଗାଜର ହାଲୁଆ ଦୁଇ ତିନି ଦିନ ତାଙ୍କର ଚଲିଯିବ ଆରାମସେ ତ ଠିକ୍ ଅଛି ଆଜିର୍ ଲାଗି ଏତିକି ଆଜିର ବ୍ଲଗ୍ ଏତିକିରେ ରଖୁଛେ ଫେର୍ ଆସ୍ମି ମୁଇଁ ଆଉ ଗୋଟେ ବ୍ଲଗ୍ ନେଇକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଲେ ଜୟ ମା ସମଲେଇ।